ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା ୟୁପିଏସସି କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1920, ଅପସନ୍ ବି 1925, ଅପସନ୍ ସି 1926, ଅପସନ୍ ଡି 1930। ଡିଫରେନ୍ସ ଆର ସଠିକ ଉତ୍ତର ହେଲା ଅପସନ୍ ସି 1926। ନେକ୍ସଟ, ସୁପ୍ରିମ କୋର୍ଟର ପ୍ରଥମ ମହିଳା ବିଚାରପତି କିଏ ଥିଲେ? ଅପସନ୍ ଏ ନଜମା ହେପୁତୁଲା, ଅପସନ୍ ବି ଆସ୍ମା ହୁସେନ ବେବି, ଅପସନ୍ ସି ଅଲି ରୁକ୍ମା ବେଗମ, ଅପସନ୍ ଡି ମୀରା ସାହିବ ଫାତିମା ବିବି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ମୀରା ସାହିବ ଫାତିମା ବିବି। ନେକ୍ସଟ, ଭାରତର ସବୁଠାରୁ ବୃହତ୍ତମ ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ମେଘାଳୟ, ଅପସନ୍ ବି ଓଡ଼ିଶା, ଅପସନ୍ ସି ମିଜୋରାମ, ଅପସନ୍ ଡି ଉତ୍ତରାଖଣ୍ଡ। ତେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଓଡ଼ିଶା। ନେକ୍ସଟ, ଆଇସିଆଇସି ବ୍ୟାଙ୍କ କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1945, ଅପସନ୍ ବି 1950, ଅପସନ୍ ସି 1955, ଅପସନ୍ ଡି 1994। ତେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଡି 1994। ନେକ୍ସଟ, ଭାରତର ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କାହା ମଧ୍ୟରେ ଚାଲିଥିଲା? ଅପସନ୍ ଏ ବମ୍ବେ ଏବଂ ସୁରାଟ, ଅପସନ୍ ବି ନ୍ୟୁ ଦିଲ୍ଲୀ, ଅପସନ୍ ସି କଲ୍ୟାଣ ଓ ପୁନେ, ଅପସନ୍ ଡି ହାଜରା ଏବଂ ଦିଲ୍ଲୀ। ଏ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି କଲ୍ୟାଣ ଓ ପୁନେ। ନେକ୍ସଟ, ନାଗସାପ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରେ? ଅପସନ୍ ଏ 2 କିଲୋମିଟର, ଅପସନ୍ ବି 10 କିଲୋମିଟର, ଅପସନ୍ ସି 4 କିଲୋମିଟର, ଅପସନ୍ ଡି 17 କିଲୋମିଟର। ଏ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି 4 କିଲୋମିଟର। ନେକ୍ସଟ, ଓଡ଼ିଶାର କେଉଁଠାରେ ଦୀର୍ଘତମ ଶୁଖିଲା ପୋଲ ରହିଛି? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି ବାଲେଶ୍ୱର, ଅପସନ୍ ସି କଟକ, ଅପସନ୍ ଡି କୋରାପୁଟ। ଏ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି ବାଲେଶ୍ୱର। ନେକ୍ସଟ, ପଲାଶୀ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1576, ଅପସନ୍ ବି 1757, ଅପସନ୍ ସି 1775, ଅପସନ୍ ଡି 1761। ଏ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ବି 1757। ନେକ୍ସଟ, କେଉଁ ସର୍ବକନିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟରେ ଶତକ ଅର୍ଜନ କରିଛନ୍ତି? ଅପସନ୍ ଏ ହାନି ମହମ୍ମଦ, ଅପସନ୍ ବି ମହମ୍ମଦ ଆଜରୁଦ୍ଦିନ, ଅପସନ୍ ସି ସଚିନ ତେନ୍ଦୁଲକର, ଅପସନ୍ ଡି ଏସ୍ ଗାଭାସ୍କର। ଏ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ସି ସଚିନ ତେନ୍ଦୁଲକର। ନେକ୍ସଟ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ଅପସନ୍ ଏ ନ୍ୟୁୟର୍କ, ଅପସନ୍ ବି ଓଟୁଆ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ରୋମ୍। ଏ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ନ୍ୟୁୟର୍କ। ନେକ୍ସଟ, କାଞ୍ଚିପୁରମ୍ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ କେରଳ, ଅପସନ୍ ବି ଓଡ଼ିଶା, ଅପସନ୍ ସି ତାମିଲନାଡ଼ୁ, ଅପସନ୍ ଡି କର୍ଣ୍ଣାଟକ। ଯଦି ଏହାର ସଠିକ ଉତ୍ତର ଆଣିଛନ୍ତି ଆମକୁ କମେଣ୍ଟରେ ଶୁଣାନ୍ତୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।